नमस्कार आईना कार्यक्रम को आपमनकु स्वागत करछि जयश्री शहर टिकटिक खबर घटना दुर्घटना राजनीति श्रीमंदिर नीतिकांति एवं पाणिपक विषय संपूर्ण खबर गुरे आमर प्रस्तुति विस्तृत खबर पूर्व चलंतु नजर पकाइबा आजर मुख्य खबर उपरे मुख्यांशरे 22 रे श्रीमंदिर रे महाप्रभु को दर्शन करिवे राष्ट्रपति जिला प्रशासन पक्षरु प्रस्तुति बैठक कड़ाकड़ी हेबो सुरक्षा व्यवस्था पुरी रेल स्टेशन रे गांधीजी को संपर्कित फलक को नेई विवाद थाना रे मामला रुजु कले सामाजिक कर्मी पुरी पुलिस रो सफलता 35 लाख टंका रो ब्राउन सुगर जबर 16 गिरफ सांबादिक सम्मेलन रे सूचना दले एसपी एवं एथि सह जानिबा अन्यन्य खबर एबे चालू देखिबा विस्तृत खबर आगामी 22 तारीख रे भारत रो राष्ट्रपति रामनाथ कोविंद पुरी गस्तरे आसीबा ने पुरी सर्किट हाउस परिसर रे जिला प्रशासन पक्षरु एक प्रस्तुति बैठक अनुष्ठित हो जायछि जिलापाल समर्थ वर्मा एही बैठक को अध्यक्षता करथा बळे एसपी कन्वर बेसल सिंह अतिरिक्त जिलापाल प्रदीप कुमार साहू विनय कुमार दास पौर संस्था कार्यनिर्वाही अधिकारी विजय कुमार दास समेत समस्त विभाग अधिकारी माने एही बैठक रे उपस्थित थिले आसंता 21 तारीख रे ओडिसा गस्तरे आसीबे राष्ट्रपति रामनाथ कोविंद एवं 22 तारीख रे पुरी गस्तरे आसी महाप्रभु को दर्शन करिवार कार्यक्रम रहिछि महामहिम राष्ट्रपति को गस्त को किपरि सुफल करा जिवो सेथि निमते एही बैठक रे आलोचना होइथिला राष्ट्रपति गस्त कला बळे एक स्वतंत्र प्रोटोकॉल रहिथाय एही प्रोटोकॉल अनुसार समस्त व्यवस्था करछियो बोली जिलापाल मत प्रकाश करिछन्ते ସେହିପରି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ରାଷ୍ଟ୍ରପତିଙ୍କ ଗସ୍ତରେ କୌଣସି ସ୍ତରରେ ମଧ୍ୟ ବିଶୃଙ୍ଖଳା ଯେପରି ନ ହେବ ତା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି ମତ ପ୍ରକାଶ କରିଛନ୍ତି ପ୍ରୋଗ୍ରାମ ଡିଟେଲ ତ କିଛି କହି ହେବ ନାହିଁ ବଟ୍ ଆଜି ଡିପାର୍ଟମେଣ୍ଟ ଯାହା ଯାହା କାମ କରିବା କଥା କେତେ ଲୋକ ଆସିବେ ଫୋର୍ସ ଆସିବ ତାର ଆଲୋଚନା ଚାଲିଛି ପ୍ରୋଗ୍ରାମ ଆସିବ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର ଆକ୍ରୋଶ ରାଲି ସହ ଏସ୍ପି ଅଫିସ ଘେରାଉ କରିଛି ଛାତ୍ର କଂଗ୍ରେସ ଛାତ୍ର ନେତାଙ୍କୁ ଆକ୍ରମଣ ବିରୁଦ୍ଧରେ ଏହି ଆକ୍ରୋଶ ରାଲି ଭିଆଇଭି ରୋଡ କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରିଥିଲା ବଳିଆପଣ୍ଡା ଥାନା ଅଧିକାରୀଙ୍କ ବାଲି ମାଫିଆ ତଥା ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସହ ମଧୁଚନ୍ଦ୍ରିକାକୁ କେନ୍ଦ୍ର କରି ଏବଂ ଛାତ୍ର କଂଗ୍ରେସର ଜଣେ ଲଢୁଆ ଛାତ୍ର ନେତା ଯାହାକୁ ରାଜନୈତିକ ଉଦ୍ଦେଶ୍ୟ ରଖି ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା ମୁଖ୍ୟ ଆସାମୀ ବିଜେଡି ଦଳର ନେତା ହୋଇଥିବାରୁ ବଳିଆପଣ୍ଡା ଥାନା ଅଧିକାରୀ ମଧୁଚନ୍ଦ୍ରିକା ରଖି ଗିରଫ କରାଯାଉନି ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛି ଛାତ୍ର କଂଗ୍ରେସ ଦେଖନ୍ତୁ ନବୀନ ବାବୁଙ୍କର ଖୋଳିଆ ବର୍ଷ ଶାସନ କାଳରେ ଇଏ ଛାତ୍ର ବିରୋଧୀ ସରକାର ବୋଲି ପ୍ରମାଣିତ ହେଇଯାଇଛି ଆପଣ ଯଦି ଦେଖୁଥିବେ ତାଙ୍କ ଖୋଳିବା ଶାସନ କାଳରେ କୌଣସି କ୍ଷେତ୍ରରେ ଛାତ୍ରମାନଙ୍କୁ ନ୍ୟାୟ ଦାୟିତ୍ୱ ଦେଇପାରିଲେନି ନବୀନ ବାବୁ ଆଜି ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ ସମ୍ପୂର୍ଣ୍ଣ ଭାବରେ ଆଜିକାଲି ପୁରୀ ଘଟଣା ଘଟିଛି ଯେଉଁ ଘଟଣା ଦେଖିବା ନୁହେଁ ଆପଣ ଯଦି ମାନସିକପାଟଣା କଟକର ଗୋଟେ ଛାତ୍ରୀ ଘଟଣା ଦେଖିବେ ତାକୁ ନ୍ୟାୟ ଦେଇପାରିଲେ ନାହିଁ ଭଦ୍ରକ ହିମପ୍ରପାତର ଘଟଣା ହେଉ କୁମ୍ଭୀର ଛାତ୍ରୀ ଘଟଣା ହେଉ କୌଣସି ଛାତ୍ରଛାତ୍ରୀମାନଙ୍କୁ ନବୀନ ବାବୁ ନ୍ୟାୟ ଦେବାକୁ ପଳାଇଛନ୍ତି ଯେଉଁଭଳି ଭାବରେ ପୁରୀର ଆମର ଅନିଲ ବୈଦ୍ୟ ଯେଉଁ ନେତା ଗୋଟେ ଛାତ୍ର ନେତା ସେ ସବୁବେଳେ ଛାତ୍ରମାନଙ୍କ ଅଧିକାର ପାଇଁ ଉଚ୍ଚ ଶିକ୍ଷିତ ଶିକ୍ଷା ବ୍ୟବସ୍ଥା ଠିକ୍ ପାଇଁ ଯୁବକମାନଙ୍କ ରୋଜଗାର ପାଇଁ ଲଢ଼େଇ କରୁଥିଲେ ଏ ଯେଉଁ ଦୁର୍ନୀତି ହେଉଥିଲା ଦୁର୍ନୀତି ଖୋଲିବା ପାଇଁ ସେ ଯେଉଁ ଲଢ଼େଇ କରିଥିଲେ ସେ ସ୍ୱରକୁ ବନ୍ଦ କରିବା ପାଇଁ
ତାଙ୍କର ଆକ୍ରମଣ କରାହେଲା। ଯେଉଁମାନେ ମୁଖ୍ୟ ଆସାମୀ ଦୁଇ ଜଣଙ୍କୁ ସେମାନଙ୍କ ପୋଲିସ ଜାଣିଶୁଣି ଘଣ୍ଟ ବଢ଼ାଉଛି। ଏହି ଛାତ୍ରକୁ ନ୍ୟାୟ ଦେବା ପାଇଁ ଆଜି ଛାତ୍ର କଂଗ୍ରେସ ଛାତ୍ର ଆକ୍ରୋଶ ରାଲି କରିକି ଏସ୍ପିକୁ ଭେଟିବାକୁ ଆସିଛି ଏବଂ ଯେଉଁ ଯାଏଁ ଏ ଛାତ୍ରକୁ ନ୍ୟାୟ ନ ମିଳୁଛି ସେ ଦୋଷୀ ଯେଉଁ ଆରେଷ୍ଟ ହୋଇନି ସେଇଟା ଛାତ୍ରଙ୍କୁ ଲଢ଼େଇ କରିବ। ଆଜି ଏସ୍ପି ଅଫିସ୍ ଗୌରବ କରୁଛି, ଆଗାମୀ ଦିନ ଡିଜି ଅଫିସ୍ ଗୌରବ କରିବ। ଯଦି ଆଗାମୀ ଦିନରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଏ ତେବେ ଡିଜି ଅଫିସ ଘେରାଉ କରାଯିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ବହୁ ଛାତ୍ର କଂଗ୍ରେସର କର୍ମୀ ଏହି ଆକ୍ରୋଶ ରାଲିରେ ଯୋଗଦାନ କରିଥିଲେ। 5 तारीख दिन रात घटनाटा घटला पूर्वतन काउनसिलर थे हाथी महांती बीजेडी बर्तमान जिला संपादक अच्छा सी राजनैतिक आक्रोश रखी गुंडा लगे आक्रमण करेंगे कि बर्तमान बलिया पंडार थाना जी आईआईसी अच्छा श्रीयुक्त कुलमणि सेठी महोदय सी भट गणुंट कारण से बीजेडी जेहेतु अच्छा नेता आक्रमण मत गले राजनैतिक आक्रोश थानार एफआईआर कराई कि जी इनचार्ज अच्छा बलिया पंडा थाना सीए घंट बढ़े रखी जे मुख्य अभियुक्त अच्छा तुरंत आरेस्ट कर। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ତଥା ଘରୋଇକରଣ ସମେତ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଦୁଇ ତିନିଆ ବ୍ୟାଙ୍କ ଧର୍ମଘଟ ମଙ୍ଗଳବାର ଶେଷ ହୋଇଛି। ୟୁନାଇଟେଡ୍ ଫୋରମ ଅଫ୍ ବ୍ୟାଙ୍କ ୟୁନିୟନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଧର୍ମଘଟରେ ସମସ୍ତ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଥିଲେ। ସୁବାସ ଛକ ନିକଟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କଠାରେ ସମସ୍ତ ବ୍ୟାଙ୍କ କର୍ମଚାରୀ ଧାରଣା ଦେବା ସହ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରିଥିଲା। ଗତ ଫେବୃଆରୀ 1 ତାରିଖ ବଜେଟ୍ ଅଧିବେଶନ କାଳରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବ୍ୟାଙ୍କ ଘରୋଇକରଣ ଘୋଷଣା ବିରୋଧରେ ଏହି ଧର୍ମଘଟ କରାଯାଇଥିଲା। ସରକାରଙ୍କ ଭୁଲ ନିଷ୍ପତ୍ତିକୁ ପରାହତ କରିବା ପାଇଁ ସମସ୍ତ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଆମର ଏଇ ଯୋଉ ଦୁଇ ଦିନିଆ ଧର୍ମଘଟ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ପ୍ରାଇଭେଟାଇଜେସନ ନ କରିବା ଆଉ ଆଜି ଯୋଉ ଆମର ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦି ସରକାର ଆମଦାନୀ ଆମଦାନୀକି ବ୍ୟାଙ୍କଟାକୁ ତାଙ୍କ ହାତକୁ ଟେକି ଦେବାକୁ ବସିଛନ୍ତି। ଆମର ଯେଉଁ ଗ୍ରାହକ ଭାଇମାନଙ୍କର ମାଲିକାନା ଚାଲିଯିବ, ଆମର ଯେଉଁ ଗ୍ରାହକ ଭାଇମାନେ ଏହି ବ୍ୟାଙ୍କର ଆଜି UFU ଯେତେ ବ୍ୟାଙ୍କ ଅଛି ସେ ବ୍ୟାଙ୍କର ସମସ୍ତେ ସେମାନେ ହେଉଛନ୍ତି ମାଲିକ। ନରେନ୍ଦ୍ର ମୋଦି ତା ନିଜେ ମାଲିକ ଭାବି ସବୁଯାକ ବ୍ୟାଙ୍କକୁ ବସିକି ବିକି ଦେବାକୁ ବସିଛନ୍ତି। ଆଜି ଏୟାରଲାଇନ୍ ବିକିଦେଲେ, LIC ବିକିଦେଲେ, ରେଲୱେ ବିକିଦେଲେ, ବର୍ତ୍ତମାନ ତାଙ୍କର ଭୁଲ ଦୃଷ୍ଟି ପଡ଼ିଛି ବ୍ୟାଙ୍କ ଉପରେ। ଆମର ମୁଖ୍ୟ ଦାବି ହେଉଛି ଯେ ଆମର ଯେଉଁ ଗ୍ରାହକ ଭାଇମାନେ ଅଛନ୍ତି, ଆମର ଯେଉଁ ଗ୍ରାହକ ଭାଇମାନେ ଅଛନ୍ତି ସେ ଗ୍ରାହକ ଭାଇମାନେ କେମିତି ଅଧିକା ସୁଧ ପାଇବେ, ତାଙ୍କର ଟଙ୍କା କେମିତି ସୁରକ୍ଷିତ ରହିବ ଆଉ ସେମାନେ କେମିତିକା ସବୁ ଠିକରେ ଋଣ ପାଇବେ। ଛୋଟ ଯେଉଁ ଆମର କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି ସେମାନେ ଋଣ ପାଇବେ। ଅଧିକା ପିଲାମାନେ ଯେଉଁ ପାଠଶାଠ ପଢ଼ିକି ରହିଛନ୍ତି ସେମାନେ ଆଜିକାଲି ଭଲ ପାଇପାରୁନାହାନ୍ତି ଏଜୁକେସନ୍ ଲୋନ୍, ଏଜୁକେସନ୍ ଲୋନ୍ କେମିତି ଅଧିକା ପାଇବେ, ଏହିସବୁ ହେଉଛି ଆମର ମୁଖ୍ୟ ଦାବି। ଆମର ଦୁଇ ଦିନିଆ ଧର୍ମଘଟ ଭାରତ ବର୍ଷରେ ଯେଉଁ ସଫଳ ହୋଇଛି ଆଉ ଆଗକୁ ବି ଆମେ ଯେଉଁ ଚିନ୍ତାଧାରା ରଖିଛୁ ସମସ୍ତେ, ଯଦି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ନ ଶୁଣନ୍ତି ତାହେଲେ ଆମେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ। ଆଉ ଏ ଷ୍ଟ୍ରାଇକ୍ଟି ଆଉ ଏଭଳିଆ ହେବ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାଙ୍କରେ ତାଲା ପଡ଼ିବ ଯେ ଆମେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଇବୁ, ଆମେ ରାଜରାସ୍ତାରେ ଲଢ଼େଇ କରିବୁ, ପାର୍ଲିଆମେଣ୍ଟରେ ଲଢ଼େଇ କରିବୁ। ଆଉ ଆମର ମୁଖ୍ୟ ଦାବି ବର୍ତ୍ତମାନ ଆମର ପ୍ରାଇଭେଟାଇଜେସନ୍ ବ୍ୟାଙ୍କ ବନ୍ଦ କରାଯାଉ ଆଉ ଏଇଟା ହେଉଛି ଆମର ମୁଖ୍ୟ ଦାବି। ଶୁଣନ୍ତୁ, ଆମେ ଆଗରୁ ସବୁ ଗ୍ରାହକ ଭାଇମାନଙ୍କୁ ଜଣାଇଥିଲୁ ଯିଏକି ଆମେ ଦୁଇ ଦିନ ଧର୍ମଘଟ କରୁଛୁ, ଏଇ ଯେଉଁ ଦୁଇ ଦିନ ଧର୍ମଘଟ ଆମ ଗ୍ରାହକ ଭାଇମାନଙ୍କ ପାଇଁ କରୁଛୁ ଯିଏକି ଆମର ବ୍ୟାଙ୍କଟିକି ସେମାନେ ବିକି ଦେଉଛନ୍ତି, ସେଥିପାଇଁ ଆମେ ଗ୍ରାହକ ଭାଇମାନଙ୍କୁ ସମସ୍ତଙ୍କୁ ବୁଝାଇଥିଲୁ ଯେ ଆପଣ ଦୁଇ ତିନି ଦିନ ଆମକୁ କୋପରେଟ୍ କରନ୍ତୁ। ଆମକୁ ବି ଗ୍ରାହକ ଭାଇମାନେ କହିଥିଲେ ଯେ ନାହିଁ, ଏଇ ବ୍ୟାଙ୍କ ବିକ୍ରି କରିହେବ ନାହିଁ, ଏଇଟା ସବୁ ଆମରି ବ୍ୟାଙ୍କ, ଆମେମାନେ ଆପଣଙ୍କୁ ସହଯୋଗ କରିବୁ।
ଆଉ ଯେଉଁ ଭାଇମାନେ ଡିପୋଜିଟ୍ ମାନେ କରିପାରିନାହାନ୍ତି କି ୱିଡ୍ରୟାଲ୍ କରିପାରିନାହାନ୍ତି ସେଥିପାଇଁ ଆମେ ବହୁତ ଦୁଃଖିତ, ବହୁତ ଅସୁବିଧା ସମ୍ମୁଖୀନ ସେମାନେ ହୋଇଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆଗକୁ ଯଦି ସବୁ ଗଭର୍ଣ୍ଣମେଣ୍ଟ ଠିକାରେ ବୁଝିବ ତାହେଲେ ଆମ ଗ୍ରାହକ ଭାଇମାନେ ଭଲ ସର୍ଭିସ୍ ପାଇପାରିବେ ଆଉ ବ୍ୟାଙ୍କରେ ସବୁ ଜିନିଷ ଠିକାରେ ହୋଇପାରିବ। ମୋଦି ସରକାର ରାଷ୍ଟ୍ରାୟତ ସଂସ୍ଥାଗୁଡ଼ିକୁ ବିକି ତାକୁ ପ୍ରାଇଭେଟ୍ କରିବାକୁ ଯାଉଛନ୍ତି, ଏଥିରେ ସେ ସଫଳ ହେବେ ନାହିଁ। କାରଣ କ'ଣ? ଏଥିରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହୁଛି, ପାର୍ଟିର ସ୍ୱାର୍ଥ ରହୁଛି। ପ୍ରାଇଭେଟ୍ କରିବା ଦ୍ୱାରା ସେ କ'ଣ କରିବାକୁ ଚାହୁଁଛନ୍ତି ନା, ଯେଉଁ ସଂସ୍ଥାଗୁଡ଼ିକ ବ୍ୟାଙ୍କରୁ ଲୋନ୍ ନେଇକରି ଏନ୍ପିଏ ହୋଇଛନ୍ତି ସେହି ସଂସ୍ଥାକୁ ବ୍ୟାଙ୍କକୁ ଟେକି ଦେବାକୁ ଚାହୁଁଛନ୍ତି। ତାଦ୍ୱାରା କ'ଣ ହେବ? ସେ ଯେଉଁ ଏନ୍ପିଏ ହୋଇଛି ସେ ଏନ୍ପିଏଟି ଲୁଚିଯିବ। ତାଦ୍ୱାରା ବହୁତ ଗୁଡ଼େ କର୍ମଚାରୀ ସମସ୍ତେ କ୍ଷତିଗ୍ରସ୍ତ ହେବେ, ତାଙ୍କଠୁ ଅଧିକ କ୍ଷତିଗ୍ରସ୍ତ ହେବେ ଜନତା ଯିଏକି ଖାତା ଖୋଲିଛନ୍ତି। ଆପଣ ରୁରାଲ୍ରେ ଦେଖନ୍ତୁ, ଅର୍ବାନ୍ରେ ଦେଖନ୍ତୁ, ଯେଉଁଠି ଦେଖନ୍ତୁ 500 ଟଙ୍କା ଦେଲେ ଆକାଉଣ୍ଟ ଗୋଟେ ଖୋଲି ଦେଉଛନ୍ତି ଟ୍ରାନ୍ସଫର୍ ବ୍ୟାଙ୍କ। କିନ୍ତୁ ପ୍ରାଇଭେଟ୍ରେ ଆପଣ ଯେତେବେଳେ ଆକାଉଣ୍ଟ ଖୋଲିବେ ଆପଣଙ୍କୁ 5,000 କି 10,000 ଟଙ୍କା ଦେବା ଉପରେ ମିନିମମ୍ ବାଲାନ୍ସ କାଟିବେ, ସବୁ ପ୍ରକାର ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ, ଯେଉଁଟାକି ନ୍ୟାସନାଲାଇଜ୍ ବ୍ୟାଙ୍କ ଆପଣଙ୍କଠାରୁ ନେଉନାହିଁ। ଆଗେ ଜିନିଷଟା ଆମେ 2 ଦିନିଆ ଧର୍ମଟା ଦେଇଥିଲୁ, ସରକାର ଯଦି ଏଥିରେ କିଛି ବିଚାର କରିବେ ତାହେଲେ ଠିକ୍ ଅଛି, ଯଦି ବିଚାର ନ କରନ୍ତି ତାହେଲେ ୟୁପି ତରଫରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦିଅନ୍ତି। ଆମେ ଦୃଢ଼ ଭାବରେ କହୁଛୁ ଯେ ଆମେ ଏଥିରେ ନିଶ୍ଚିତ ସଫଳ ହେବୁ, ୟୁଏପି ଏଥିରେ ସଫଳ ହେବ, ବ୍ୟାଙ୍କ କର୍ମଚାରୀ ସଫଳ ହେବେ ଏବଂ ଜନତାମାନେ ସମସ୍ତେ ଏଥିରେ ଲାଭବାନ ହେବେ। ବ୍ୟାଙ୍କ ଶିଳ୍ପର ଦୁର୍ବଳତାର ମୁଖ୍ୟ କାରଣ ହେଉଛି ଅନଦାୟୀ ଋଣ, ଯାହାକି 2014 ମସିହାଠାରୁ ଲଗାତାର କ୍ଷିପ୍ର ଗତିରେ ବଢ଼ି ଚାଲିଛି। 2014ରେ ଏହାର ପରିମାଣ ସରକାରୀ ଭାବେ କୁହାଯାଉଥିଲା 2,29,298 କୋଟି ଟଙ୍କା, ଯାହାର ପରିମାଣ 2020 ମାର୍ଚ୍ଚ 31 ସୁଦ୍ଧା 10,42,000 କୋଟି ଟଙ୍କା। ବାସ୍ତବରେ ଅନଦାୟୀ ଋଣର ଶୁଦ୍ଧ ଛାଡ଼ କରାଯାଇଥିବା ପରିମାଣ ଓ ଚାପଗ୍ରସ୍ତ ଋଣ ପରିମାଣକୁ ହିସାବକୁ ନେଲେ ଏହାର ପରିମାଣ ହେବ 222,00,000 କୋଟି ଟଙ୍କା। ଏହି ବିଶାଳ ପରିମାଣ ଅନଦାୟୀ ଋଣର 85% ବକେୟା ରହିଛି। ବୃହତ୍ ପୁଞ୍ଜିପତି ବା କର୍ପୋରେଟ୍ 100 ଜଣଙ୍କ ପାଖରେ ବ୍ୟାଙ୍କ ଆଜି ଯେଉଁ କ୍ଷତି ସହୁଛି ତାର କାରଣ ହେଲା ବିପୁଳ ପରିମାଣର ପ୍ରୋଭିଜନ। ସରକାରୀ ବ୍ୟାଙ୍କ ସରକାରୀ ହୋଇ ରହୁ, ଯାହାଫଳରେ ଜମାକାରୀମାନଙ୍କର ଜମାର ସୁରକ୍ଷା ସରକାର ଗ୍ରହଣ କରନ୍ତୁ ବୋଲି ବ୍ୟାଙ୍କ କର୍ମଚାରୀମାନେ ଦାବି କରିଛନ୍ତି। ଏହିସବୁ ବ୍ୟାଙ୍କ ଘରୋଇକରଣ କରିବାର ପ୍ରତିବାଦରେ 2 ଦିନିଆ ଧର୍ମଘଟ ସଫଳ ହୋଇଛି। ପୁରୀର ଏକମାତ୍ର ସ୍ୱୀକୃତିପ୍ରାପ୍ତ ସିଙ୍ଗର ଓ ମେରିଟ୍ ସିଲେଇ ମେସିନ୍ କମ୍ପାନୀର ଅଥରାଇଜ୍ ଡିଲର ଏବଂ ଉଷା କମ୍ପାନୀର ମଧ୍ୟ କ୍ଷମତାପ୍ରାପ୍ତ ବିକ୍ରେତା, ସିଟି ସପ୍ଲାଇ ଏଜେନ୍ସି। ଏଠାରେ ସିଲେଇ ମେସିନ୍ ଏବଂ ହୋମ୍ ଆପ୍ଲାଏନ୍ସ ବିକ୍ରି ସହିତ ସିଲେଇ ମେସିନ୍ ମରାମତିର ସୁବିଧା ଉପଲବ୍ଧ। ସିଲେଇ ମେସିନ୍ କିଣିବା ପୂର୍ବରୁ କମ୍ପାନୀ ପ୍ରଦତ୍ତ ଅଥରାଇଜ୍ ସାର୍ଟିଫିକେଟ୍ ଦେଖି କିଣନ୍ତୁ। ଆଉ ଡେରି କାହିଁକି, ଘରକୁ ନେଇଯାଆନ୍ତୁ ସିଙ୍ଗର ସିଲେଇ ମେସିନ୍। ଯୋଗାଯୋଗ ସିଟି ସପ୍ଲାଇ ଏଜେନ୍ସି, ଶ୍ରୀମନ୍ଦିର ନିକଟସ୍ଥ ଦୋଳମଣ୍ଡପ ସାହି, ପୁରୀ। ମୋବାଇଲ 9040114867। ଡିଏମ୍ ପବ୍ଲିକ ସ୍କୁଲ, ଏସ୍ସିବିଏସ୍ଇ ପାର୍ଟ ଆଣ୍ଡ ଇଂଲିଶ ମିଡିୟମ ସ୍କୁଲ, ଆଡମିସନ ଓପନ୍ ପ୍ରି ନର୍ସରୀ, ନର୍ସରୀ, LKG, UKG and Standard 1. Facilities: Individual Mentoring, Air-Conditioned Classrooms, CCTV Surveillance, Learning Through Activities, Indoor Games, Art, Craft and Dance Classes, Yoga Class and Health Checkup. Flat Number 390/391, Ground Floor of Biju Patnaik Computer Academy, ACS College Back Gate, Old Sadar Thana Square, Puri 1. Contact Number 8883 9012 0 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3831 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99381 3829 99
ভেরাইটির বেডশিট ক্লথ শার্ট লেডিজ ওয়্যার সহ পারফিউম শুটিং সেটিং লেডিজ এবং জেন্টস ড্রেস উপরে 50% রিহাতি মো পছন্দ আপনার পছন্দ নিউ সন্তোষ মাউসমা মন্দির পাখ গ্র্যান্ড রোড পুরী মোবাইল 9861101331 জয় জগন্নাথ জয় জগন্নাথ শ্রীক্ষেত্র কর্মকাণ্ড সেবা।
पूर्व आश्रम जगन्नाथ धाम पुरी एठारे जातक विचार वास्तु विचार विवाह व्रत शुद्ध श्राद्ध प्रायश्चित अस्थि विसर्जन प्रवचन मंत्र दान आदि समस्त प्रकार पूजा पाठ होम कर्म शिक्षा और कर्म पाई जोगाज कर पंडित प्रकाश गुरुजी मोबाइल नंबर 9861009615 7751898892। বিরতি পরে পুনি ধরে আপনাদের স্বাগত। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଲାଗିଥିବା ଗାନ୍ଧିଜୀଙ୍କ ସମ୍ପର୍କିତ ଲେଖାଥିବା ଏକ ଫଳକକୁ ନେଇ ଉଠିଛି ବିବାଦ। ଏହି ଫଳକରେ ଗାନ୍ଧିଜୀଙ୍କ ପୁରୀ ଆଗମନ ଓ ଶ୍ରୀମନ୍ଦିର ଦର୍ଶନ ସମ୍ପର୍କରେ ଭୁଲ ତଥ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ସାମାଜିକ କର୍ମୀ ଏନେଇ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ କରିବା ସହ ଇଷ୍ଟ କୋଷ୍ଟ ରେଲୱେଙ୍କ ନିକଟରେ ଅଭିଯୋଗ କରାଯାଇଛି। ଗାନ୍ଧିଜୀଙ୍କ ପୁରୀ ଆଗମନ ନେଇ ଶତବର୍ଷିକୀ ପାଳନ ହେଉଥିବା ବେଳେ ଏଭଳି ଭୁଲ ତଥ୍ୟ ଥିବା ଫଳକ ସ୍ତମ୍ଭକୁ ଉଠାଇ ଦେବାକୁ ଦାବି ହୋଇଛି। ସେପଟେ ଗାନ୍ଧିଜୀ ଶ୍ରୀମନ୍ଦିରକୁ ଯାଇନଥିବା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସଂସଦରେ କହିଥିବା ବେଳେ ଏହାକୁ ଭିତ୍ତିହୀନ କହି ଘୋର ନିନ୍ଦା କରିଛନ୍ତି ଗାନ୍ଧିଜୀଙ୍କ କୌଳିକ ପଣ୍ଡା ରଘୁନାଥ ଗୋଚିଧାର। ଜାତିର ଜନକ ମହାତ୍ମା ଗାନ୍ଧି ପୁରୀକୁ 1921 ପ୍ରଥମ କରି ଆସିଥିବା ବେଳେ ସମୁଦାୟ 7 ପୁରୀ ଗସ୍ତରେ ଆସିଥିଲେ। 1921 March 27 ସେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଖୁସି ହୋଇ ଫେରିଥିଲେ। ତେବେ ଗାନ୍ଧିଜୀଙ୍କ ପୁରୀ ଗସ୍ତକୁ ନେଇ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଏକ ଭୁଲ ଫଳକ ସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଫଳକ ସ୍ତମ୍ଭରେ ଗାନ୍ଧିଜୀ 1938 ପୁରୀ ଆସିଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିରରେ ହରିଜନମାନଙ୍କ ପ୍ରବେଶ ନିଷେଧ ଥିବାରୁ ସେ ଶ୍ରୀମନ୍ଦିର ଦର୍ଶନ କରିନଥିବା ଫଳକରେ ଦର୍ଶାଯାଇଛି। ଏପରିକି କସ୍ତୁରବା ଓ ତାଙ୍କ ସଚିବ ମହାଦେବ ଦେଶାଇ ଶ୍ରୀମନ୍ଦିର ଦର୍ଶନ କରିଥିବାରୁ ଗାନ୍ଧିଜୀଙ୍କଠାରୁ ଭର୍ସନା ଶୁଣିଥିବା ଉଲ୍ଲେଖ ରହିଛି। ଫଳକରେ ଥିବା ତଥ୍ୟ ସମ୍ପୂର୍ଣ୍ଣ ଭୁଲ ଥିବା ନେଇ ଇଷ୍ଟ କୋଷ୍ଟ ରେଲୱେ ଓ ପୁରୀ କୁମାରପଡ଼ା ଥାନାରେ ଅଭିଯୋଗ ହୋଇଛି। ଗାନ୍ଧିଜୀ 1938 ପୁରୀ ଆସିନଥିବା ବେଳେ ଏବଂ ଶ୍ରୀମନ୍ଦିରରେ ହରିଜନମାନଙ୍କ ପ୍ରବେଶ ଉପରେ କେବେ ବି କଟକଣା ନଥିବାରୁ ଏହା ଏକ ଭ୍ରମାତ୍ମକ ତଥ୍ୟ ବୋଲି ଅଭିଯୋଗରେ କରାଯାଇଛି। ଏଭଳି ଏକ ଭୁଲ ତଥ୍ୟ ଥିବା ଫଳକ ସ୍ତମ୍ଭକୁ ରେଳ ଷ୍ଟେସନ ସମ୍ମୁଖରେ କିପରି ପ୍ରତିଷ୍ଠା କରାଗଲା ସେ ନେଇ ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ପ୍ରାୟ 50 ଅଧିକ ସମୟ ଧରି ଏହି ଫଳକ ସ୍ତମ୍ଭଟି ରହିଥିବା ବେଳେ ଏହା ଗାନ୍ଧିଜୀଙ୍କ ପ୍ରତି ଅବମାନନା ଓ ଭକ୍ତଙ୍କ ଧର୍ମ ଭାବନା ଉପରେ ଆଘାତ ହେଉଥିବା ଆଲୋଚନା ହେଉଛି। ଏପଟେ ଶ୍ରୀମନ୍ଦିରକୁ ଗାନ୍ଧିଜୀ ଯିବାର ସମସ୍ତ ତଥ୍ୟ ଉପସ୍ଥାପିତ କରିଛନ୍ତି ତାଙ୍କର କୌଳିକ ପଣ୍ଡା ରଘୁନାଥ ଗୋଚିଧାର। ଶ୍ରୀମନ୍ଦିରକୁ ହରିଜନଙ୍କ ପ୍ରବେଶ କେବେ ନିଷିଦ୍ଧ ନଥିବାରୁ ଗାନ୍ଧିଜୀ ଦର୍ଶନ କରିନଥିବା ତଥ୍ୟ ସମ୍ପୂର୍ଣ୍ଣ ଅମୂଳକ ବୋଲି ତାଙ୍କର କୌଳିକ ପଣ୍ଡା କହିଛନ୍ତି। ଗାନ୍ଧିଜୀଙ୍କ ପୁରୀ ଆଗମନର ଶତବାର୍ଷିକୀ ପାଳନ କରାଯାଉଥିବା ବେଳେ ଏହି ଫଳକ ସ୍ତମ୍ଭ ଗାନ୍ଧିଜୀଙ୍କ ପ୍ରତି ଅପମାନ ବୋଲି ମତ ପ୍ରକାଶ ପାଇଛି। ରାଜ୍ୟସଭାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଗାନ୍ଧିଜୀ ଓ ଶ୍ରୀଜଗନ୍ନାଥଙ୍କ ବିଷୟରେ ଭୁଲ ତଥ୍ୟ ଦେଇଥିବାରୁ ଦେଶବାସୀ ଓ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଗାନ୍ଧି ଘଟଣାରେ ଦାବି କରାଯାଇଛି। ଓଡ଼ିଶା ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ଗାନ୍ଧିଜୀ ଓ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବିଷୟରେ ଭୁଲ ତଥ୍ୟ ପରିବେଷିତ କରିଛନ୍ତି, ଯାହା ସମସ୍ତଙ୍କୁ ଭୀଷଣ ଆଘାତ ଲାଗିଛି। ଜାତିର ଜନକ ମହାତ୍ମା ଗାନ୍ଧି ନିଜ ସହଯୋଗୀମାନଙ୍କ ସହ ପୁରୀ ଆସି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ନ କରି ସିଂହଦ୍ୱାରଠାରୁ ଫେରି ଯାଇଥିଲେ ବୋଲି ରାଜ୍ୟସଭା ସାଂସଦ ଶ୍ରୀ ଆଚାର୍ଯ୍ୟ ମତ ପ୍ରକାଶ କରିଥିଲେ। ପ୍ରଥମତଃ ଗାନ୍ଧିଜୀ 1921 ଓଡ଼ିଶା ଆସି କଟକରେ ଓହ୍ଲାଇଥିଲେ ଓ ପୁରୀରେ 4 ରହିଥିଲେ ଏବଂ ନିଜ ସ୍ତ୍ରୀ କସ୍ତୁରବା ଗାନ୍ଧି, ବଡ଼ ପୁଅ, ବ୍ୟକ୍ତିଗତ ସହାୟକ ମହାଦେବ ଦେଶାଇ ଓ ତାଙ୍କ ସ୍ତ୍ରୀ ସମସ୍ତେ ମିଳିତ ଭାବେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ନିଜ ପୈତୃକ ପଣ୍ଡା ଗୋପୀନାଥ ଗୋଚିଧାରଙ୍କ ସହ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତାର ପ୍ରମାଣ ଗାନ୍ଧିଜୀଙ୍କ ଦସ୍ତଖତ ସହ ଶ୍ରୀଜଗନ୍ନାଥ ସେନା ସମସ୍ତଙ୍କ ଅବଗତି ନିମନ୍ତେ ଦାଖଲ କରୁଛନ୍ତି। ରାଜ୍ୟସଭା ସାଂସଦ ଶ୍ରୀ ଆଚାର୍ଯ୍ୟ ଏହି ଭୁଲ ତଥ୍ୟ ଦେଶର ପିତାଙ୍କ ବିଷୟରେ କହିଥିବାରୁ ଦେଶବାସୀ ଓ ଶ୍ରୀଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ପ୍ରିୟ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଆମେ ଭାବିଥିଲୁ ଜଣେ ଗୁଣୀ ଜ୍ଞାନୀ ଲୋକ, ସେ ସତ୍ୟ କଥା କହିବେ, ଉପଯୁକ୍ତ ତଥ୍ୟ ପ୍ରଦାନ କରିବେ। ବଡ଼ ଦୁଃଖ ପରିତାପର ବିଷୟ, ଜଣେ ଓଡ଼ିଆ ସାଂସଦ ହୋଇ ଓଡ଼ିଶାର ଗାରିମା ନଷ୍ଟ କଲେ ମିଥ୍ୟା ତଥ୍ୟ ରାଜ୍ୟସଭାରେ ଦେଇକରି, ଯେ ଗାନ୍ଧି ଆସିକି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିପାରିନଥିଲେ ଗାନ୍ଧିଜୀ ଏବଂ ତାଙ୍କର ସହଯୋଗୀମାନଙ୍କ ସହିତ ସେ ଫେରି ଯାଇଥିଲେ।
ଟିକେ ପାଠ ପଢ଼ିକି ଆସନ୍ତୁ ଆଜ୍ଞା, ଆପଣଙ୍କୁ ଆମେ ନିବେଦନ କରୁଛୁ। ଆପଣ ଦେଶର ସାଂସଦ, ଆପଣ ଯଦି ବିନା ପ୍ରିପାରେସନରେ ବିନା ତିଆରିରେ ବିନା ପାଠପଢ଼ାରେ ଆସିବେ ତାହେଲେ ଆପଣଙ୍କୁ ଆମେ ଶିଖିବୁ କ'ଣ? ଗାନ୍ଧୀଜୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ସେ 1921ରୁ 1938 ଭିତରେ 8 ଥର ଆଜ୍ଞା ଓଡ଼ିଶା ଆସିଛନ୍ତି, ପୁରୀ ଆସିଛନ୍ତି 8 ଥର। ତା ଭିତରେ ଏଇ ମାର୍ଚ୍ଚ ମାସ 27 ତାରିଖ 1921 ମସିହା, ତା'ମାନେ ପୁରା 100 ବର୍ଷ ହୋଇଗଲା, 10 ଦିନ ପରେ 100 ବର୍ଷ ପୁରିବ। ଏଇ 100 ବର୍ଷ ତଳେ ସେ ଆସି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିଥିଲେ। ସାଙ୍ଗରେ କସ୍ତୁରବା ମା ଥିଲେ, କସ୍ତୁରବା ଗାନ୍ଧୀ ତାଙ୍କ ସ୍ତ୍ରୀ, ତାଙ୍କ ବଡ଼ ପୁଅ, ତାଙ୍କର ବ୍ୟକ୍ତିଗତ ପିଏ ସହାୟକ ସାନ ପୁଅ ବି ଥିଲେ, ତାଙ୍କ ସହିତ ମହେଶ ଦେଶାଇ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। ତ ଏମାନଙ୍କ ସହିତ ସେ ଦର୍ଶନ କରିଛନ୍ତି, ଯାହାର ପ୍ରମାଣ ହେଲା ଯେ ଗାନ୍ଧୀଜୀ ଆସିଥିଲେ 27 ତିନି 2021। ଏଇଟା ହେଲା ମହାତ୍ମା ଗାନ୍ଧୀଙ୍କ ସିଗ୍ନେଚର, ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଇଟା ଆମେ ମନକୁ କହୁନୁ ଆଜ୍ଞା, ଏଇଟା ହେଲା ତଥ୍ୟ, ଏଇଟା ହେଲା ଲିଖିତ କଥା। ଆମେ ଦେଶବାସୀଙ୍କୁ ଦେଖାଉଛୁ ଯେ ସାଂସଦ କାହିଁ ମିଛ କଥା କହିଲେ ଯେ ଦର୍ଶନ କରିନାହାନ୍ତି। ତାପରେ ସେତେବେଳେ ଆସିଲେ ଏଠି ସେ ଦେଖିଲେ ଯେ ଗୋଟେ ଏମିତି ମନ୍ଦିର ଯେଉଁଠି ମାନେ ସବର୍ଣ୍ଣ ଅସବର୍ଣ୍ଣ ସମସ୍ତେ ସେବକ। ଆଶ୍ଚର୍ଯ୍ୟ ହୋଇଗଲେ ସିଏ, ଏଠି ଭୋଇ ସେବକଙ୍କର ରେକର୍ଡ଼ ଅଫ୍ ରାଇଟ୍ରେ ସଂଖ୍ୟା ହେଲା 97, ଏଠି କୋଠ ସ୍ୱାମୀଙ୍କର 77, ଏଠି ଧୋବା ସେବକଙ୍କର 116, ତାପରେ ସମସ୍ତେ ଏଠି ବାନ୍ଧି ହେଇକି ଅଛନ୍ତି। ଏକଥା ଦେଖିକି ସେ ଶିଖିଲେ ଯେ କେମିତି ହରିଜନ ଆଉ ସବର୍ଣ୍ଣ, ସେତେବେଳେ ବହୁତ ଛୁଆଙ୍କ ଛୁଟି ଥିଲା, ହରିଜନ ଆଉ ସବର୍ଣ୍ଣ ସମସ୍ତେ ମିଶିକିରି କେମିତି ସେବା କରୁଛନ୍ତି ମହାପ୍ରଭୁଙ୍କର। ସେଇଟା ଶିଖିକି ସେ ଯାଇକି ଦେଶରେ ସନ୍ଦେଶ ଦେଲେ ଯେ ନାଇଁ, ମୁଁ ଏଇଠୁ ଯଦି ସନ୍ଦେଶଟା ଦେବି ଦେଶ ଶିଖିବ। ସେଥିପାଇଁ ସେ ହରିଜନମାନଙ୍କୁ ଅସବର୍ଣ୍ଣମାନଙ୍କୁ ସାଙ୍ଗରେ ଧରି ଗୋଟେ ମେସେଜ୍ ଦେଇଥିଲେ। ଯେତେବେଳେ ଗାନ୍ଧୀଜୀ ଆସିଥିଲେ, ଗଜପତି ମହାରାଜ ହାତୀ ଛତି ଘୋଡ଼ାରେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଉତ୍କଳମଣି ଗୋପବନ୍ଧୁ ତାଙ୍କ ସାଙ୍ଗରେ ଥିଲେ। ପରେ ଯେତେବେଳେ ଆଉ ଥରେ ସେ ଆସିଲେ 2-4 ଥର ପରେ, ଉତ୍କଳମଣିଙ୍କର ସେ ଏବେ ତ ପ୍ରତିମୂର୍ତ୍ତି ପ୍ରଶାସନ ହଟେଇ ଦେଇଛି, ଉତ୍କଳମଣିଙ୍କର ସେ ପ୍ରତିମୂର୍ତ୍ତି ସିଂହଦ୍ୱାର ସ୍ଥାପନ କରିଥିଲେ ଗାନ୍ଧୀଜୀ, ଏବଂ ସିଏ ଯେତେବେଳେ ସ୍ଥାପନ କରିଥିଲେ ସେ ମୂର୍ତ୍ତି ଆଜି ବି ଅଛି କିନ୍ତୁ ହଟେଇ ଦିଆଯାଇଛି ଦୂରକୁ। ସେ ସମୟରେ ଗାନ୍ଧୀଜୀ ଯାଇନଥିଲେ ଭିତରକୁ ଗୋଟେ ମେସେଜ୍ ଦେବା ପାଇଁ ଯେ ନା, ମୁଁ ହରିଜନମାନଙ୍କୁ ସାଙ୍ଗରେ ରହିଲି, ତାଙ୍କର ଇଚ୍ଛା, ସେ ତାଙ୍କ ଆଡ଼ୁ ଯାଇନଥିଲେ ଏବଂ ସେ କହିଥିଲେ ଯେ ମୁଁ ଗୋଟେ ଦେଖିବାକୁ ଚାହୁଁଛି ଦେଶକୁ ଯେ ହରିଜନମାନଙ୍କୁ ସବୁ ମନ୍ଦିରକୁ ଛଡ଼ାଯାଉ। ପୁରୀ ମନ୍ଦିର କଥା ନଥିଲା, ପୁରୀ ମନ୍ଦିର ସେ ଆସିଛନ୍ତି, ପୁରୀ ମନ୍ଦିରରେ ହରିଜନ ଅସବର୍ଣ୍ଣଙ୍କର ସେବା ରହିଛି ଏବଂ ରେକର୍ଡ଼ ଅଫ୍ ରାଇଟ୍ରେ ସେବା ରହିଛି। ଭୁଲ ତଥ୍ୟ ଦେଇଦେଲେ ପ୍ରସନ୍ନ ଆଚାର୍ଯ୍ୟ, ପୁରୀ ମନ୍ଦିରକୁ ବଦନାମ କଲେ ଏବଂ ଏବଂ ଓଡ଼ିଆ ଜାତିକୁ ବଦନାମ କଲେ, ଗାନ୍ଧୀଜୀଙ୍କୁ ବର୍ତ୍ତମାନ ବଦନାମ କଲେ। ଭୁଲ ତଥ୍ୟ ଦେଇକରି ଦେଶବାସୀ କ'ଣ ଶିଖିବେ? ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏ ଭୁଲ ତଥ୍ୟ ପାଇଁ, ନଚେତ ତାଙ୍କୁ ପୁରୀରେ ପୁରୀ ଦିଆଯିବନି, ଆନ୍ଦୋଳନ କରାଯିବ ଶାନ୍ତିପୂର୍ଣ୍ଣ ଭାବରେ। ରେଳ ଷ୍ଟେସନକୁ ଆମେ ନିବେଦନ କରୁଛୁ ରେଳମନ୍ତ୍ରୀଙ୍କୁ ଏବଂ ରେଳ ବିଭାଗ ଅଧିକାରୀଙ୍କୁ, ରେଳ ଷ୍ଟେସନ ବି ସେୟା ଲେଖା ହେଇଯାଇଛି, ଗାନ୍ଧୀ ଏଠୁ ଫେରିଯାଇଥିଲେ। ଗାନ୍ଧୀ ମୋଟେ ଫେରିନାହାନ୍ତି ଆଜ୍ଞା, ଗାନ୍ଧୀ ସସ୍ତ୍ରୀକ ଦର୍ଶନ କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ ନ କରି ଯିବେ ନା? ତ ଆମର ବିନମ୍ରତାର ସହିତ କହିବା କଥା, ଗାନ୍ଧୀଜୀଙ୍କ ବିଷୟରେ ଆପଣ ଯେତେବେଳେ ସଂସଦରେ ଭାଷଣ ଦେଉଛନ୍ତି, ପୁରୀ ବିଷୟରେ, ଓଡ଼ିଶା ବିଷୟରେ, ଆପଣ ଓଡ଼ିଆ MP, ଆପଣ ଟିକେ ପ୍ରିପେୟାର ହେଇକି ଯିବେନି? ପାଠ ପଢ଼ିକିନା ଯିବେନି? ଟିକେ ବୁଝିକି ଯିବେନି ପ୍ରକୃତ ସତ୍ୟ କ'ଣ? ଆପଣ ଗୋଟେ ଭୁଲ କଥା କହିଦେଲେ, ଦେଶର ସବୁ ମିଡ଼ିଆରେ ସେଇଟା ବାହାରି ପଡ଼ିଲା, ବର୍ତ୍ତମାନ ଆପଣଙ୍କୁ କ'ଣ ଲଜ୍ଜା ଲାଗିବ ନା ନାହିଁ ଯେତେବେଳେ ଆପଣ ଗୋଟେ ଭୁଲ କହିଛନ୍ତି? ନିଃସତ୍ତ କ୍ଷମା ପ୍ରାର୍ଥନା ନକଲେ ଆପଣଙ୍କୁ ପୁରୀରେ ପୁରେଇ ଦିଆଯିବ ନାହିଁ, ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିଲା। ଆମେ ହାତ ଯୋଡ଼ି କହୁଛୁ, ଯଦି ଆପଣ ଭଦ୍ର ଲୋକ, ଆପଣ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଦେଶବାସୀଙ୍କ ନିକଟରେ। ବେଆଇନ ଭାବେ ନିଶା କାରବାର କରିବା ଅଭିଯୋଗରେ ପୁରୀ ସହରରୁ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ଅଭିଯୁକ୍ତମାନଙ୍କ ନିକଟରୁ ସମୁଦାୟ 350 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗରର ବଜାର ମୂଲ୍ୟ ହାରାହାରି 35 ଲକ୍ଷ ଟଙ୍କା ହେବ ବୋଲି ପୁରୀ ଆରକ୍ଷୀ ଅଧୀକ୍ଷକ କର୍ଣ୍ଣୱାଲ ବିଶାଲ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ନିଶା କାରବାରରେ ବ୍ୟବହୃତ ହେଉଥିବା ଗୋଟିଏ କାର ଓ ଗୋଟିଏ ସ୍କୁଟି ମଧ୍ୟ ଜବତ କରାଯାଇଛି। 16 ଜଣଙ୍କ ମଧ୍ୟରୁ 2 ଜଣ ମୁଖ୍ୟ ନିଶା ବେପାରୀ ଭାବେ ଗିରଫ ହୋଇଥିବା ଏସ୍ପି କର୍ଣ୍ଣୱାଲ ବିଶାଲ ସିଂ ସୂଚନା ଦେଇଛନ୍ତି। ବଳିଆପଣ୍ଡା ଥାନା ପୁଲିସ 4 ଜଣ ନିଶା ବେପାରୀଙ୍କ ଠାରୁ ସମୁଦାୟ 40 ଗ୍ରାମ ବ୍ରାଉନ ସୁଗର ଜବତ କରିଥିବା ବେଳେ ବାସେଳି ସାହି ଥାନା ପୁଲିସ 4 ଜଣ ଅଭିଯୁକ୍ତଙ୍କ ଠାରୁ 40 ଗ୍ରାମ ଓ କୁମ୍ଭାରପଡ଼ା ଥାନା ପୁଲିସ 7 ଜଣ ଅଭିଯୁକ୍ତଙ୍କ ଠାରୁ 270 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏବେ ଜିଲ୍ଲାରେ ନିଶା ବେପାରୀଙ୍କ ବିରୋଧରେ ସ୍ୱତନ୍ତ୍ର ଡ୍ରାଇଭ ଚାଲୁଥିବାରୁ ବହୁ ସଂଖ୍ୟାରେ ଅପରାଧୀକୁ ପୋଲିସ ଗିରଫ କରିବାରେ ସକ୍ଷମ ହେଉଛି ବୋଲି ଏସ୍ପି ଏହି ସମ୍ମିଳନୀରେ ସୂଚନା ଦେଇଛନ୍ତି। କାଲି ଆମର ପୁରା ପୁରୀ ଟାଉନରେ ସ୍ପେଶାଲ ଡ୍ରାଇଭ କରାହେଲା ବ୍ରାଉନ ସୁଗର ସିଜର ଉପରେ। ତାର କୁମ୍ଭାରପଡ଼ା ପୁଲିସ, ଆମର ବସିଲି ସାହି ଆଉ ବଳିଆପଣ୍ଡା ତିନୋ ଥାନା ମିଶିକି ଚଢ଼ାଉ କରିଥିଲେ। ଅର୍ ବହୁତ ତିନୋ ଦେ ଆର୍ ଡନ୍ ଏକ୍ସେପ୍ସନାଲି ଗୁଡ୍ ୱାର୍କ। ଆମର ଟୋଟାଲ ଆମର 15 ଜଣ କାଲି ଯେଉଁ ମଲ୍ଟିପଲ ରେଡ୍ ହେଲା, 15 ଜଣ ଆରେଷ୍ଟ ହେଇଛନ୍ତି। ତା ଭିତରେ 13 ଅଛନ୍ତି ଆମର ଯେଉଁ ପେଡ୍ଲର ଅଛନ୍ତି, ଆଉ 2 ଜଣ ମେନ୍ ସପ୍ଲାୟରକୁ ଆରେଷ୍ଟ କରାଯାଇଛି। ଆମର ବଳିଆପଣ୍ଡା କେସ୍ ହବ, ସେଠି 4 ଜଣ ଗିରଫ ହେଇଛନ୍ତି। ବଳିଆପଣ୍ଡାରେ ଆମର ସିଜର୍ ଅଛି 40 ଗ୍ରାମ ବ୍ରାଉନ ସୁଗର,
ବାସଲି ସାହିରେ ଯେଉଁ କେସ୍ ହେବ ସେଠି ବି ଚାରି ଜଣ ଗିରଫ ହୋଇଛନ୍ତି। ସେଠି ଆମର 40 ଗ୍ରାମ ବ୍ରାଉନ ସୁଗର ସିଜର ଅଛି। ଆଉ କୁମାରପଡ଼ାରେ ଯେଉଁ କେସ୍ ହେବ ସେଠି ଆମର ଟୋଟାଲ 7 ଜଣ ଗିରଫ ହୋଇଛନ୍ତି। ତା ଭିତରେ 5 ଜଣ ପେଡଲର ଆଉ 2 ଜଣ ମେନ୍ ସପ୍ଲାୟର। ସେଠି ଆମର ଟୋଟାଲ 270 ଗ୍ରାମ ବ୍ରାଉନ ସୁଗର ସିଜ୍ ହୋଇଛି। ଟୋଟାଲ ଆମର ସିଜର ହୋଇଛି 350 ଗ୍ରାମ ଯେଉଁ ପାଖାପାଖି 35 ଲକ୍ଷ ତାର ଭାଲ୍ୟୁ ରହିବ। ତା ଛଡ଼ା ଯେଉଁ ଗାଡ଼ି ୟୁଜ୍ ହେଉଥିଲା ଗାଡ଼ି ଗୋଟେ ସିଜ୍ ହୋଇଛି, ଗୋଟେ ସ୍କୁଟି ସିଜ୍ ହୋଇଛି। ଟୋଟାଲ ଆମର 16 ଜଣ ଏ ଡ୍ରାଇଭର ଗିରଫ ହୋଇଛନ୍ତି। 350 ଗ୍ରାମ ବ୍ରାଉନ ସୁଗର ସ୍କୁଟି 35 ଲକ୍ଷ ଆମର ସିଜର ହୋଇଛି, ଗୋଟେ ଗାଡ଼ି ଆଉ ଗୋଟେ ସ୍କୁଟି ହୋଇଛି। ଆପଣଙ୍କ ସମସ୍ତ ଯେଉଁ ଡିଟେଲ୍ସ ଆମେ ସଫ୍ଟ କପିରେ ମୋବାଇଲରେ ଏବେ ଦେଇଦେବୁ। ଇନ୍ ନେକ୍ସଟ ଫ୍ୟୁ ଡେଜ୍ ଆମେ ତା ଉପରେ ଡିଟେଲ୍ସ ୱିଥ୍ ଅଲ୍ ଦି ଯାହା ଯାହାକୁ ଆମେ ଯୋଜ କରିବାର ଅଛି, ଇନଭେଷ୍ଟିଗେସନ୍ ପିରିୟଡ଼ରେ ଯାହା ଯାହାକୁ ଆଣିବାର ଅଛି କିଛି ଦିନ ପରେ ଡିଟେଲ୍ରେ ପହଞ୍ଚୁ। ଏବେ ତା ଉପରେ କିଛି ବି କହିଲେ ବିକଜ ଇନଭେଷ୍ଟିଗେସନ୍ ଇଜ୍ ଅନ୍ ଗୋଇଂ। ଆମର ମଲ୍ଟିପଲ୍ ଟିମ୍ ଯେବେ ବି ରେଡ୍ ଚାଲିଛି, ତ ଆଫ୍ଟର ସମ୍ ଡେଜ୍ ଆମେ ତା ଉପରେ ଡିଟେଲ୍ସ କହିବୁ। ଯେଉଁ ଯେଉଁ ଏରିଆ ହଟ୍ସ୍ପଟ୍ ସବୁ ଆଇଡେଣ୍ଟିଫାଇ ଯେଉଁ ହୋଇଯାଇଛି, ଯେଉଁ ଯେଉଁ ଲୋକ କରୁଛନ୍ତି ତାକୁ ଆମର ଷ୍ଟ୍ରେଟ୍ ମେସେଜ୍ ଅଛି। ଏଭ୍ରିବଡି ଯେଉଁ ଜିନିଷରେ ଇନଭଲ୍ଭ ଅଛନ୍ତି ଦେ ବିଲ୍ ବି ଆରେଷ୍ଟେଡ୍। ସପ୍ଲାୟର୍ ଅଛନ୍ତି ରାଉଣ୍ଡରେ ବି ଆକ୍ସନ୍ ଆରମ୍ଭ ହୋଇଯାଇଛି। ଯେଉଁ ଯେଉଁ ଫ୍ରେନ୍ସିପ୍ ଇନଭେଷ୍ଟିଗେସନ୍ କରିବା କଥା, ଯେଉଁ ଯେଉଁ ପ୍ରପର୍ଟି ଯେଉଁ ଯେଉଁ ଆମେ ଦେଖିବୁ ସବୁ ଇନଭେଷ୍ଟିଗେସନ୍ ପିଭିଓ ଆଣିବୁ। ଯେଉଁ ଡ୍ରଗ୍ ମନି କୁ ଜାଗା ଇନଭେଷ୍ଟ ହୋଇଛି ତାକୁ ବି ଆମେ ଇନଭେଷ୍ଟିଗେସନ୍ ପିଭିଓରେ ନେବୁ। ଆପଣ ଜାଣିଛନ୍ତି ଲଗଭଗ 6 ଦିନ ପୂର୍ବରୁ ଆମର 12 ଜଣ ପେଡଲର ଆରେଷ୍ଟ ହୋଇଥିଲେ। ତା ପୂର୍ବରୁ ସପ୍ତାହ ପୂର୍ବରୁ ଆମର 10 ଜଣ ଆରେଷ୍ଟ ହୋଇଥିଲେ। ଏଇଟା କଣ୍ଟିନ୍ୟୁସ୍ ଡ୍ରାଇଭ୍ ଅଛି। ଏବେ ଆମେ ଟିକେ ଆଉ ତାକୁ ଇଣ୍ଟେନ୍ସିଫାଇ କରୁଛୁ। ଆମେ ଆଶା କରୁଛୁ କି ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମକୁ ବହୁତ ବଡ଼ ଇନଫର୍ମେସନ୍ ଲୋକାଲ ପବ୍ଲିକ୍ ସାଇଡ଼ରୁ ଆପଣ ସାହାଯ୍ୟ ଆସୁଛୁ, ଆମେ ତାକୁ ଧନ୍ୟବାଦ ଦେଉଛୁ। ଆଉ ଆମେ ଆଶା କରୁଛୁ କି ଫ୍ୟୁଚର୍ରେ ଯେତେ ମ୍ୟାକ୍ସିମମ୍ ପସିବଲ୍ ଆମର ରିସୋର୍ସେସ୍ ଲଗାଇକି ମ୍ୟାକ୍ସିମମ୍ ପସିବଲ୍ ଏଫର୍ଟ ଦେଇକି ଆମେ ତାକୁ କଣ୍ଟ୍ରୋଲ୍ କରିବୁ। ପୁଣି ଅଶାନ୍ତ ଶ୍ରୀକ୍ଷେତ୍ର ଦାଦାବଟି ପାଇଁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ବାସେଳିସାହି ଥାନା ଅନ୍ତର୍ଗତ ମିଶ୍ର ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଯୁବକଙ୍କୁ 4 ଜଣ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରଣ କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି ମିଶ୍ର ସାହି ଅଲେଇ ଗଳିର ପ୍ରଦୀପ ତ୍ରିପାଠୀ। ବଟି ଆଦାୟକୁ କେନ୍ଦ୍ର କରି ପ୍ରଦୀପକୁ 4 ଜଣ ଦୁର୍ବୃତ୍ତ ହାଣିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ କିଛି ଦିନ ଧରି ପ୍ରଦୀପକୁ ଏହି ଦୁର୍ବୃତ୍ତମାନେ ଧମକାଇ ବଟି ବା ଚାନ୍ଦା ଦେବା ପାଇଁ ଧମକ ଦେଉଥିଲେ। ଭବାନୀ କ୍ଲବ ନିକଟରେ ପ୍ରଦୀପ ମାର୍କଣ୍ଡେୟ ପୁଷ୍କରଣୀକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଭୁଜାଲି ଏବଂ ମରଣାସ୍ତ୍ରରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ପୁରୀ ବାସେଲିସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତମାନେ ଫେରାର ଅଛନ୍ତି। ତାକୁ ଭଡ଼ା ମାଗି ବଟି ମାଗିଥିଲେ, ସେଇ ଅନୁସାରେ ସିଏ ତାକୁ ନ ଦେବାରୁ ପାଟିକୁଣ୍ଡ ହେଇ ଚୁପଚାପ ଜେଜେରଜି ରହିଥିଲେ। ଭାଇ ବାପା ପାଇଁ ଚୁପ୍ କରି ହେଇଥିଲା, ତେଣୁ ସେ ଶୋଇବା ଅବସ୍ଥାରେ ତା ଗେଟ୍ ଭାଙ୍ଗିକିରି ମା ଭଉଣୀ ନାନୀ ଆମମାନଙ୍କ ଇଜ୍ଜତ ନ ଦେଇକି ମୋ ଭାଇକି ଜୁଡ଼ୁବୁଡ଼ୁ କରିକି ହାଣି ଦେଇଛନ୍ତି। 2 ମାସ ତଳର କଥା ଏସବୁ ବର୍ତ୍ତମାନ ହାଣିଛନ୍ତି ଆଜି ଘରେ ଶୋଇବା ଅବସ୍ଥାରେ ପଶିକି। ଗୋପାଳ ଆଉ ଗୋଟେ କ'ଣ ତା ନା ଲୋକା ଆ ବୁଝାଲି ତମେ। ପୁରୀ ଭୁବନେଶ୍ୱର ବାଇପାସରେ ଥିବା ଭାର୍ଗବୀ ନଦୀରୁ 11.5 ଫୁଟର ଅଜଗର ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଭାର୍ଗବୀ ନଦୀର ଏକ ଜାଲରେ ଏହି 11.5 ଫୁଟର ଅଜଗର ଲାଗିଥିଲା। ଗ୍ରାମବାସୀମାନେ ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଂଗ୍ରାମୀ କେଶର ଦାସ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଶ୍ରୀମନ୍ଦିର ଭିତରେ କୌଣସି କାରଣ ନେଇ ଜଣେ ବଙ୍ଗୀୟ ପର୍ଯ୍ୟଟକ ତଳେ ପଡି ଗୁରୁତର ଆହତ ହୋଇଛନ୍ତି। ଖବର ନେବାରୁ ଜଣାପଡିଛି ଯେ ପଶ୍ଚିମବଙ୍ଗ ମେଦିନୀପୁରର 62 ବର୍ଷୀୟ କୃପା ସିନ୍ଧୁ ପ୍ରଧାନ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ବେଢା ଭିତରକୁ ଯାଇଥିଲେ, କିନ୍ତୁ ହଠାତ୍ କୃପା ସିନ୍ଧୁ ତଳେ ପଡି ଗୁରୁତର ହୋଇଥିଲେ। ତାଙ୍କୁ ଶ୍ରୀମନ୍ଦିର ପୋଲିସ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛି। ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବାର, କିନ୍ତୁ ତା ପୂର୍ବରୁ ଆସନ୍ତୁ ପୁଣି ଥରେ ଦେଖିନେବା ଆମର ମୁଖ୍ୟ ଖବର। ମୁଖ୍ୟାଂଶରେ 22ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ, କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ପୁରୀ ରେଳ ଷ୍ଟେସନରେ ଗାନ୍ଧିଜୀଙ୍କ ସମ୍ପର୍କିତ ଫଳକକୁ ନେଇ ବିବାଦ, ଥାନାରେ ମାମଲା ରୁଜୁ କଲେ ସାମାଜିକ କର୍ମୀ। ପୁରୀ ପୋଲିସର ସଫଳତା, 35 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, 16 ଗିରଫ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି। ଆଜି
ପାଇଁ ଆଇନା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ଠିକ୍ ଏହି ସମୟ ଆଉ ଏହି ଚ୍ୟାନେଲରେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଯୋଗାଯୋଗ ଠିକଣା ଆଇନା ଟିଭି ମାର୍ଫତ ମିଡିଆ ହାଉସ ମାଉସୀମା ମନ୍ଦିର ନିକଟ ବଡ଼ଦାଣ୍ଡ ପୁରୀ। ମୋବାଇଲ ନମ୍ବର 9438579173 9861472722।